ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ବରୁଥନୀ ଏକାଦଶୀ ବିଷୟରେ। ବରୁଥିନୀ ଏକାଦଶୀ ଏମିତି ଏକ ବ୍ରତ, ଯାହା ଆପଣଙ୍କର ପୂର୍ବ ସମସ୍ତ ପାପ କର୍ମକୁ ନଷ୍ଟ କରି 10,000 ବର୍ଷର ପୁଣ୍ୟଫଳ ଏକ ଦିନରେ ପ୍ରାପ୍ତ କରାଇଥାଏ। ଏକାଦଶୀ ମହାତ୍ମ୍ୟ ଜାଣିବାକୁ ବ୍ୟଗ୍ର ଧର୍ମରାଜ ଯୁଧିଷ୍ଠିରଙ୍କୁ ଭଗବାନ ବିଷ୍ଣୁ ସ୍ୱୟଂ ଏ ବ୍ରତର ମହିମା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏକଦା ନୃପତି ମାନ୍ଧାତା ଅତୀତରେ ନର୍ମଦା କୂଳରେ ଅବସ୍ଥାନ କରୁଥିଲେ। ସେ ଦାନୀ ଓ ତପସ୍ୱୀ ଥିଲେ। ଦିନେ ଏକ ଜଙ୍ଗଲୀ ଭାଲୁ ଆସି ତପସ୍ୟାରତ ରାଜାଙ୍କର ପାଦକୁ ଚାଟିବାରେ ଲାଗିଲା। ଏହା ସତ୍ତ୍ୱେ ରାଜା ତପସ୍ୟାରୁ ବିରତ ହେଲେ ନାହିଁ। କିଛି ସମୟ ପରେ ଭାଲୁ ରାଜାଙ୍କର ସମ୍ପୂର୍ଣ୍ଣ ଶରୀରକୁ ନିକଟସ୍ଥ ଜଙ୍ଗଲ ଭିତରକୁ ଟାଣି ଟାଣି ନେଇଗଲା। ତପସ୍ୟା ଭଙ୍ଗ ହେବାରୁ ସେ ଭୟଭୀତ ହୋଇପଡ଼ିଲେ। କିନ୍ତୁ ଜଣେ ଉତ୍ତମ ତପସ୍ୱୀ ହୋଇଥିବାରୁ କ୍ରୋଧ କିମ୍ବା ହିଂସା ପ୍ରକାଶ ନ କରି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ତାଙ୍କର ପ୍ରାର୍ଥନାରେ ଭଗବାନ ବିଷ୍ଣୁ ପ୍ରକଟ ହେଲେ ଏବଂ ଚକ୍ରରେ ଭାଲୁକୁ ମାରିଦେଲେ। ଭାଲୁ ନିହତ ହେବାର ଦେଖି ଅତ୍ୟନ୍ତ ଦୁଃଖୀ ରାଜାଙ୍କୁ ଭଗବାନ କହିଲେ, "ତୁମେ ଶୋକ କର ନାହିଁ। ମଥୁରା ଯାଇ ବରୁଥିନୀ ଏକାଦଶୀ ବ୍ରତ ପାଳନ ପୂର୍ବକ ଭଗବାନ ବରାହଙ୍କୁ ପୂଜନ ବନ୍ଦନ କର। ଏହାର ପ୍ରଭାବରେ ତୁମେ ପୂର୍ବ ଶରୀର ପ୍ରାପ୍ତ ହେବ। ତୁମର ଯେଉଁ ଅଙ୍ଗ ଭାଲୁଦ୍ୱାରା ନଷ୍ଟ ହୋଇଛି, ତାହା ତୁମ ପୂର୍ବଜନ୍ମ କୁକର୍ମର ଫଳ ଅଟେ।" ଭଗବାନଙ୍କ ନିର୍ଦ୍ଦେଶରେ ରାଜା ମାନ୍ଧାତା ଯାଇ ବରୁଥିନୀ ଏକାଦଶୀ ବ୍ରତ ପାଳନ କଲେ। ଫଳରେ ତାଙ୍କ ପୂର୍ବ ଶରୀର ସେ ଫେରି ପାଇଥିଲେ। ଏହି ଏକାଦଶୀ ବ୍ରତ ଆଚରଣ ପ୍ରଭାବରୁ ସେ ସ୍ୱର୍ଗଗତି ଲାଭ କରିଥିଲେ। ଏହି ବରୁଥିନୀ ଏକାଦଶୀର ସୁଫଳ ଶବ୍ଦରେ ମଧ୍ୟ ଅବର୍ଣ୍ଣନୀୟ। ଏହି ବରୁଥନୀ ଏକାଦଶୀ ପାଳନ କରୁଥିବା ବ୍ୟକ୍ତି ଇହକାଳରେ ଓ ପରଲୋକରେ ବିଭିନ୍ନ ପ୍ରକାର ପାପରୁ ଉଦ୍ଧାର ପାଇବା ସହ ସମସ୍ତ ସୁଖ ଓ ସୌଭାଗ୍ୟ ଲାଭ କରିଥାଏ। ଏହି ବ୍ରତ ପାଳନକାରୀ ରାତ୍ରି ଜାଗରଣ ପୂର୍ବକ ଭକ୍ତିର ସହ ମଧୁସୂଦନଙ୍କର ପୂଜା ଅର୍ଚ୍ଚନା କଲେ ପରମ ଗତି ପ୍ରାପ୍ତ ହେବା ସହ ଯମ ଯାତନାରୁ ମୁକ୍ତି ପାଇଥାଏ। ଏହି ଏକାଦଶୀରେ 11ଟି ବିଷୟ ପରିତ୍ୟାଗ କଲେ ବ୍ରତର ସୁଫଳ ନିଶ୍ଚୟ ଲାଭ କରିବ, ଏହା ପୂର୍ବରୁ ବର୍ଣ୍ଣିତ ଅଛି। ସେହି 11ଟି ବିଷୟଗୁଡ଼ିକ ହେଉଛି ଦ୍ୟୁତକ୍ରୀଡ଼ା, ତାମ୍ବୁଳ, ନିଦ୍ରା, ଦନ୍ତଧାବନ, ପରନିନ୍ଦା, ନିର୍ଦ୍ଦୟ ଭାବ, ଚୌର୍ଯ୍ୟ, ହିଂସା, କ୍ରୋଧ, ମିଥ୍ୟା ଭାଷଣ ବା ମିଥ୍ୟା ବାକ୍ୟ ଇତ୍ୟାଦି। ଏହି ଦିନ କାଂସ୍ୟ ପାତ୍ରରେ ଭୋଜନ, ଆମିଷ ଭକ୍ଷଣ, ମସୁର ଭକ୍ଷଣ, ସୁରାପାନ, ମଧୁପାନ, ତୈଳମର୍ଜନ, ପତିତ ସମ୍ଭାଷଣ, ବ୍ୟାୟାମ, ପୁନର୍ଭୋଜନ, ପରାନ୍ନ ଭକ୍ଷଣ, ଲୁଣ ବ୍ୟବହାର ଆଦି ପରିତ୍ୟାଗ କଲେ ଏକାଦଶୀ ବ୍ରତର ପୁଣ୍ୟଫଳ ଅଚିରେ ଲାଭ ହୋଇଥାଏ। ଭବିଷ୍ୟ ପୁରାଣରେ ବର୍ଣ୍ଣିତ ଏହି ବରୁଥିନୀ ଏକାଦଶୀର ମାହାତ୍ମ୍ୟ ଯେଉଁମାନେ ପାଠ କରନ୍ତି ଅଥବା ଶ୍ରବଣ କରନ୍ତି, ସେମାନେ ଗୋ ସହସ୍ର ଦାନର ପୁଣ୍ୟ ଫଳ ଲାଭ କରିବା ସଙ୍ଗେ ସଙ୍ଗେ ଅନ୍ତେ ବିଷ୍ଣୁଲୋକ ପ୍ରାପ୍ତ ହୋଇଥାନ୍ତି। ଏହି ବ୍ରତକୁ ଆପଣ ଫଳାହାର, ଜଳାହାର କିମ୍ବା ନିର୍ଜଳା ପୂର୍ବକ ପାଳନ କରିପାରିବେ। ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଏକାଦଶୀ ବ୍ରତ। ଏହି ଦିନ ବିଷ୍ଣୁ ସହସ୍ର ନାମ ଶ୍ରବଣ ଦ୍ୱାରା ମଧ୍ୟ ଆପଣଙ୍କୁ ଅନେକ ପୁଣ୍ୟ